ବୃଷ୍ଟିପାତ ସାଜିଛି କାଳ, ଚାଷ ଜମିକୁ ଅଣ୍ଟୁନି ବର୍ଷା ଜଳ, ମାଟି ଫାଟି କରିଛି ଆଁ, ଅଧାରେ ଅଟକିଛି ଧାନ ଚାଷ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୁରୁଷୋତ୍ତମପୁର ବ୍ଲକରେ ଚାଷୀଙ୍କୁ ଘାରିଛି ଚାଷ ଚିନ୍ତା। ଯେଉଁ ସମୟରେ ତଳିରୁଆ ହେବା କଥା ସେଠି ଚାଷ ଜମିର ଏଭଳି ଅବସ୍ଥା। ପାଣି ଅଭାବରୁ ଶୁଖିଲା ପଡ଼ିଛି ଚାଷ ଜମି, ଅମଳ ଉଜୁଡ଼ିବାକୁ ବସିଛି। ବିଶେଷ କରି କବିସୂର୍ଯ୍ୟନଗର ପୁରୁଷୋତ୍ତମପୁର ବେଗୁନିଆପଡ଼ା ଅଞ୍ଚଳରେ ସ୍ଥିତି ଅଧିକ ସଙ୍ଗୀନ ରହିଛି। ଆଜ୍ଞା, ଶୁଖିଲା ପଡ଼ିଛି ତ, ବର୍ଷା ତ ହେବାକୁ ନାହିଁ, ତଳି ପଡ଼ିଗଲାଣି, ଇଆଡ଼େ ଚାଷ କରିବାକୁ ହେଉନି, ଆଉ କେନାଳ ବ୍ୟବସ୍ଥା କିଛି କରିବା ହେଉନି। ଏବେ ଦୁଇଟା ଚେକ୍ ଡ୍ୟାମ୍ ଅଛି, କେନାଳ ବ୍ୟବସ୍ଥା କିଛି ହେଇପାରୁନି, ପାଣି ବ୍ୟବହାର ଯାଉଛି, ଗଲେ କ'ଣ ହେବ, ବିଲମାଳକୁ ଆସିପାରୁନି। ଆଜ୍ଞା, ଚାଷ ତ କିଛି କରିହେଉନି, ଆଉ ସରକାର କୋଟି କୋଟି ସାରିଲେ କ'ଣ ହେବ, ପାଣି ତ ଚାଷୀ ପାଇପାରୁନି। ଆଜ୍ଞା, ପିଲାବେଳୁ ଆମେ ଚାଷ କାମ କରୁଛୁ, ବାପା ସାଥିରେ ଆମେ ପିଲାବେଳୁ ଚାଷ କରି କରି ଆସୁ, କିନ୍ତୁ ଏବେ ତ ଏଇ ବର୍ଷ ଯେମିତି ପରିସ୍ଥିତି, କିଛି ହେଲେ ପାଣି ନାହିଁ, କି ଇଏ ତଳି କି ପାଣି ନାହିଁ, କି ବେଉସିଆକୁ ପାଣି ହେଲେ ନାହିଁ। ଭଲ ବର୍ଷା ହେବ ଭାବି ଚାଷୀ କ୍ଷେତରେ ସାର ପକାଇଥିଲେ, ହେଲେ ଏବେ ଚାଷ ଜମିରେ ହେକ୍ଟର ହେକ୍ଟର ଧାନ ଚାଷ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କାହିଁକିନା ଯେଉଁ ସମୟରେ ବିଲରେ ମଣିଷ ଉଚ୍ଚର ଧାନ ଗଛ ଶ୍ରାବଣ ଜଳରେ ତୋଳି ଖେଳିବା କଥା, ସେଠି ଆଙ୍ଗୁଠି ଉଚ୍ଚର ବି ତଳି ହୋଇନି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପାଣିପାଗର ସୂଚନା ପାଇ ଦୁଇ ମାସ ହେଲା ଆମେ ବହୁତ ଛଟପଟ ହନ୍ତସନ୍ତ ହୋଇ ଅପେକ୍ଷା କରିଛୁ, କିନ୍ତୁ ବର୍ଷାର ଆଗମନ ନାହିଁ, କି ବର୍ଷା ଟୋପାଏ ବି ହେଉନାହିଁ, ଯାହାଦ୍ୱାରା ଜମିରେ ବୁଣା ଯାଇଥିବା ଧାନ ତଳି ସବୁ ପୋଡ଼ିଆକୁ ଗଲାଣି, କେତେ ବି ପୋଡ଼ି ନଷ୍ଟ ହୋଇଗଲାଣି। ବର୍ତ୍ତମାନ ଆମେ କେବଳ ଭଗବାନଙ୍କ ଉପରେ ଭରସା କରିଛୁ। ସେ ବାପାକୁ ଏ ଲୋକମାନେ ବଡ଼ ଲୋକମାନେ ଠକି ଠକି ଆସିଛନ୍ତି, ଆମ ବାପାକୁ ହେଲେ ଠକିଛନ୍ତି, ହେଲେ ଆମକୁ ହେଲେ ଠକିକିରି ଆଜିକି ପାଣି ଯୋଜନା କରିବି ବୋଲି କହୁଛନ୍ତି, ପାଣି ଯୋଜନା କରିଛନ୍ତି, ଆମେ ବିଲରେ ଥାଆନ୍ତୁ ନା ମନ୍ଦିରରେ ଥାଆନ୍ତୁ। ବର୍ତ୍ତମାନ ଆମର ଚାଷୀ ସମାଜ ଛୋଟ ଧାନ କରିବ ଏବଂ ରବି ସାଧାରଣ ମୁଗ ଫୁଗ ଚାଷ କରିକିରି ବର୍ତ୍ତମାନ ଚଳିବେ, ଆଉ ଧାନ ତ ଯେତିକି ଆଦାୟ ହେବା କଥା ସେତିକି ଆଦାୟ ହେବନି, ଏବଂ ଆମେ ସରକାରଙ୍କ ଉପରେ ଆଶା ରଖୁଛୁ, ସେ କିଛି ସାହାଯ୍ୟ କରିକିରି ଏ ସେ ଯେଉଁ ଚାଷୀ ସମାଜକୁ ଉଠେଇ ରଖିବେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଥିବା ବେଳେ ଚାଷ କାର୍ଯ୍ୟ ପାଇଁ ସହାୟକ ହେବ ବୋଲି ଆଶା ଅଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।